ଖାଇବା ଖାଇବା ଆଉ ଜାଗା ଏକ୍ସପ୍ଲୋର କରିବା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ମୁଁ ଚେଷ୍ଟା କରେ କି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଜିନିଷଟା ଏକ୍ସପିରିଏନ୍ସ କରୁଛି ଆପଣମାନଙ୍କ ସାଙ୍ଗରେ ସେ ଜିନିଷଟା ଟିକେ ସେୟାର କରିପାରିବି। ଆଜି ସଣ୍ଡେ ଅଛି ତ ଭାବୁଛୁ ଛୁଟି ଦିନଟା ନର୍ଥ ଅଫ୍ ଟେକ୍ସାସର ଗୋଟେ ସିଟି ଡାଲାସକୁ ଯିବା, କିଛି କିଣାକିଣି କରିକି ଲୋକାଲି କିଛି ଜାଗା ଯଦି ଅଛି ସେଠି ଏକ୍ସପ୍ଲୋର କରିବା, ଆଣ୍ଡ ଦେନ୍ କିଛିଟା ମେକ୍ସିକାନ ଫୁଡ୍ ପ୍ରବାବ୍ଲି ଖାଇକି ଆମେ ଫେରିବୁ ବୋଲି ପ୍ଲାନ୍ କରିଛୁ। ପ୍ଲାନ୍ କରିକି ଘରୁ ବାହାରିଛୁ, ଜଣା ନାହିଁ କେତେ କ'ଣ କମ୍ପ୍ଲିଟ୍ ହେଇପାରିବ। ବହୁତ ଲମ୍ବା ଲିଷ୍ଟ ବନେଇକି ଯାଉଛୁ, ଲଞ୍ଚ ବି କିଛି ବନେଇନି ଘରେ ଆଜି। ତ ଭାବିଛୁ ଆଜି ମେକ୍ସିକାନ ଫୁଡ୍ ବାହାରେ ଖାଇନବୁ, ଏଠି ମେକ୍ସିକାନ ଫୁଡ୍ ବହୁତ ହିଁ ଫେମସ୍। ତ ଦେଖାଯାଉ, ଆଶା କରୁଛି ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ମୁଁ ନିଜେ ବି ନୂଆ ଅଛି ଏ ଜାଗାରେ, ତ ମୁଁ ଜାଣିନି, ବହୁତ କିଛି ଜିନିଷ ଏକ୍ସପ୍ଲୋର କରିବା ବାକି ଅଛି। ଦେଖିଲେ ହିଁ ଜାଣିପାରିବି କେମିତି କ'ଣ ସବୁ ଅଛି ସରାଉଣ୍ଡିଙ୍ଗରେ। କିଛିଟା ଗୁଗୁଲ୍ ସର୍ଚ୍ଚ କରିକି ଯାଇଛି, ତ ଦେଖାଯାଉ ସବୁ କିଛି କମ୍ପ୍ଲିଟ୍ ହେଇପାରୁଛି କି ନାହିଁ ଆଜି। ଏଠି ତ ବହୁତ ହି ସୁନ୍ଦର ୱେଦର ଅଛି ବାହାରେ, ଆଜି ବଢ଼ିଆ ସନ୍ରାଇଜ୍ ହେଇଛି, ଏକଦମ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଠି ଆପଣମାନେ ବହୁତ ହି ଇଜି ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯିବାକୁ ଚାହିଁବେ, ଯଦି ଏତେ ସୁନ୍ଦର ଏଠି ତାଙ୍କର ଏକ୍ସଟେନ୍ସିଭ ଫ୍ରିୱେ ସିଷ୍ଟମ୍ କରିଛନ୍ତି। ପ୍ରବାବ୍ଲି ପୁରା ଏଣ୍ଟାୟାର ୱାର୍ଲଡରେ ମୋଷ୍ଟ ଏକ୍ସଟେନ୍ସିଭ ଅର୍ବନ୍ ଫ୍ରିୱେ ସେଟଅପ୍ କରାହେଇଛି ଏଠି। ଆଉ ପ୍ଲସ୍ ଏଠି ଡାଉନ୍ ଟାଉନ୍ରେ ବି ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି, ସ୍ପେଶାଲି ତାଙ୍କର ସ୍କାଇସ୍କେପର୍ସ ଏରା ବହୁତ ଫେମସ୍। ଆଣ୍ଡ ତା ବାଦ ଏଠି ମେକ୍ସିକାନ ରେଷ୍ଟୁରାଣ୍ଟସ୍ ବହୁତ ଅଛି, ସେଥିପାଇଁ ଆମେ ଭାବିଛୁ ଆଜି ମେକ୍ସିକାନ ରେଷ୍ଟୁରାଣ୍ଟରେ ଯାଇକି କିଛି ମେକ୍ସିକାନ ଫୁଡ୍ ଟ୍ରାଏ କରିବା। ବହୁତ ହି ଗହଳି ଭିଡ଼ ରୁହେ, ବହୁତ ମଜା ଆସିବ ଆଜି ଭାବୁଛୁ। ଏମିତି ତ ୟୁଜୁଆଲି ବାହାରକୁ ବେଶୀ କିଛି ଯିବା ହୁଏନି, ରେଷ୍ଟ୍ରିକ୍ସନ୍ ଅଛି କୋଭିଡ୍ ପାଇଁକି, ବଟ୍ ଆମେ ଚେଷ୍ଟା କରିବୁ ପ୍ରପର୍ ପ୍ରିକସନ୍ସ ମାସ୍କ ପିନ୍ଧିକି, ଆଣ୍ଡ ଯେମିତି କମ୍ ବାହାରେ ଏକ୍ସପୋଜ୍ ହେଲା ଭଳିଆ ଚେଷ୍ଟା କରିବୁ ଗାଡ଼ିରେ ଥାଇକି ହିଁ, ଆଣ୍ଡ ସେଫ୍ ଜାଗାରୁ ହିଁ ମୁଁ କିଛିଟା ଭିଡ଼ିଓ ନେଇପାରିବି। ହାଇ ନମସ୍କାର ସାଙ୍ଗମାନେ, ବହୁତ କିଛି ଫନ୍ ଜିନିଷ ଅଛି ଦେଖିବା ପାଇଁକି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି କରେଣ୍ଟଲି, ଏଇଟା ହେଉଛି ସ୍କାଇଲାଇନ୍ ଭ୍ୟୁ ଡାଉନ୍ ଟାଉନ୍ ଡାଲାସରେ ପ୍ରେଜେଣ୍ଟ ଅଛି। ଡାଲାସର ସ୍କାଇଲାଇନ୍ରେ ପାଖାପାଖି 20ଟା କ୍ଲାସିଫାଏଡ୍ ସ୍କାଏ ସ୍କ୍ରାପର୍ସ ଅଛି, ତା ମାନେ ଟଲ୍ ବିଲ୍ଡିଂସ ଯାହାର ହାଇଟ୍ କି ହେଉଛି ଓଭର 150 meters। ବହୁତ ହି ସୁନ୍ଦର ଭ୍ୟୁ। ଆଉ ଏଇ ମଝିରେ ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟାକୁ ରିୟୁନିଅନ୍ ଟାୱାର କୁହନ୍ତି, ଏଇଟା ପାଖାପାଖି 561 feet, ଅଲମୋଷ୍ଟ 171 meter ପର୍ ହାଇଟ୍, ଦ ବିଗେଷ୍ଟ ଅବଜରଭେଟରୀ ଡାଲାସରେ ଏଇଟା ପ୍ରେଜେଣ୍ଟ ଅଛି। ଏବେ ଆମେ ମାର୍ଗରେଟ୍ ହଣ୍ଟିଲ୍ ବ୍ରିଜ୍ କ୍ରସ୍ କରିବାକୁ ଯାଉଛୁ। ଏଇଟା ମାର୍ଗରେଟ୍ ହଣ୍ଟିଲ୍କୁ ଡେଡିକେଟ୍ କରିକି 2012ରେ ଟ୍ରିନିଟି ରିଭର୍ ପ୍ରୋଜେକ୍ଟର ପାର୍ଟ ଭାବରେ ତିଆରି ହୋଇଥିଲା। ବହୁତ ହି ହ୍ୟୁଜ୍ ଆଉ ସୁନ୍ଦର ବ୍ରିଜ୍ଟା। ଏବେ ବହୁତ ତ ଆମେ ବୁଲିଲୁ, ଆକ୍ଚୁଆଲି ଏତିକି ଖାଲି ଡାଉନ୍ ଟାଉନ୍ ବୁଲିଲୁ, ବହୁତ ଟାଇମ୍ ହେଇଗଲାଣି, ଆଫ୍ଟରନୁନ୍ ବି ହେଇଗଲାଣି, ତ ଭାବୁଛୁ ଏବେ ଲଞ୍ଚ ଆଗ ସାରି ଦେଇକି ତାପରେ ଦେଖିବା ଯାହା ହବ। ଆଚ୍ଛା, ଦିନ ସାରା ଆଜି ବହୁତ ବୁଲା ହେଲାଣି, ହୋଲ୍ ସିଟି ପ୍ରବାବ୍ଲି ଆମେ କାର୍ରେ ଆଜି ବୁଲି ଦେଇ ସାରିଲୁଣି କିଣାକିଣି ସାରିକି, ତ ଭୋକ ବି ଲାଗିଲାଣି, ଲେଟ୍ ହେଲାଣି, ତ ଭାବୁଛୁ ଏବେ କିଛି ଗୋଟେ ମେକ୍ସିକାନ ଫୁଡ୍ ଖାଇବା। ମେକ୍ସିକାନ ଫୁଡ୍ରେ ବହୁତ ହି ଫେମସ୍ ଥାଏ ଟାକୋଜ୍ ଆଉ ବୋରିଟୋଜ୍, ବହୁତ ଗୁଡ଼େ ମେକ୍ସିକାନ ରେଷ୍ଟୁରାଣ୍ଟ ସେଠି ଫେମସ୍ ଅଛି, ଟାକୋବେଲ୍ ଅଛି, ଚିପୋଟ୍ଲି ଅଛି, ଦେନ୍ କ୍ୟୁଡୋବା ଅଛି। ସେଠି ପ୍ରାୟ ଯେଉଁ ବି ମେକ୍ସିକାନ ରେଷ୍ଟୁରାଣ୍ଟ ଯାଆନ୍ତୁ ଏଠି ଟାକୋସ୍ ପାଇବେ, ଟାକୋସ୍ରେ ବି କ୍ରଞ୍ଚି ଟାକୋ, ସଫ୍ଟ ଟାକୋ, ବହୁତ ଭେରିଏସନ୍ ଥାଏ ଟାକୋସ୍। ଏଇଟା ଆକ୍ଚୁଆଲି ଟ୍ରେଡିସନାଲି ଆଗରୁ ହାତରେ ବେଲିକି ବନାଉଥିଲେ, ଏକ୍ଜାକ୍ଟଲି ଯେମିତି ଆମେ ରୁଟି ଚକଟିକି ଦେନ୍ ସେକିକି ତାକୁ ବେଲିକି ଖାଆନ୍ତି, ସେଠି ବି ସେମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରିଏସନ୍ର ଟ୍ରେଡିସନାଲି ଆଗରୁ ହାତରେ ଗୋଟେ ନିଡିଂ ରୋଲ୍ ୟା ପିନ୍ରେ ବେଲିକି ତିଆରି ହେଉଥିଲା। ଟିକେ ଟିଡିଏସ୍ କାମ, ଟାଇମ୍ ଟେକିଂ କାମ, ବଟ୍ ହାତରେ ବନେଇଥିବା ଏନି ଜିନିଷର ଟେଷ୍ଟ ବହୁତ ବଢ଼ିଆ ଥାଏ। ତାପରେ ତାକୁ ଇଦର ସେମାନେ ସେକନ୍ତି, ନହେଲେ ତେଲରେ ଛାଣିକି ଟପିଂ କରିକି ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ। ଟପିଂ ନିଜ ଚଏସ୍ ଅନୁସାରେ କିଛି ବି ପକେଇ ଦେଇପାରିବେ ତା ଦେହରେ।
ଆଜି ହେଲେ ଆମେ ଯାଉଛୁ ଚିପୋଟଲେ ମେକ୍ସିକାନ ଗ୍ରିଲ୍। ବହୁତଗୁଡ଼େ ଚେନ୍ ଅଛି ଚିପୋଟଲେର ୟୁଏସ୍ରେ, ଯୁଆଡ଼େ ବି ଯିବେ ପାଇଯିବେ। ଇଭେନ୍ ସେମ୍ ସିଟି ଭିତରେ ବି ବହୁତଗୁଡ଼େ ଷ୍ଟୋର୍ ପାଇଯିବେ। ବେଶୀ ଷ୍ଟୋର୍ରେ ଭିଡ଼ ନାହିଁ ଆଜି, ତ ଆମେ ଭାବିଲୁ ବୁରିତୋ ଗୋଟେ ଗୋଟେ ନେଇକି ଖାଇବା। ଏଇଠି ଦେଖନ୍ତୁ ହ୍ୱାଇଟ୍ ରାଇସ୍ ଆଉ ବ୍ରାଉନ୍ ରାଇସ୍ର ଅପ୍ସନ୍ସ ଅଛି, ମୁଁ ହ୍ୱାଇଟ୍ ରାଇସ୍ ନେଇଛି। ହ୍ୱାଇଟ୍ ରାଇସ୍କୁ ଆଇ ଥିଙ୍କ୍ ସେମାନେ ସିଲାଣ୍ଡର ବଗେରା ଦେଇକି ଟିକେ ଫ୍ରାଏ କରିଛନ୍ତି। ତା ଦେହରେ ଚଏସ୍ ଅଫ୍ ଆପଣ ପ୍ରୋଟିନ୍ କିଛି ବି ପକେଇ ଦେଇପାରିବେ। ଦେନ୍ ତା ଦେହରେ ସିଏ ପିଆଜ, ଟମାଟୋ, ଆଭୋକାଡ଼ୋ, ଗୁଆକାମୋଲେ ଯାହା ବି ଦରକାର ସେମାନେ ଟପିଂ କରିଦେବେ। ଯାହା ବି ଆପଣଙ୍କୁ ଚଏସ୍ ଅଫ୍ ଅପ୍ସନ୍ସ ଦରକାର ସେମାନେ କହିଲେ ସେଥିରେ ପକେଇକି ବଢ଼ିଆସେ ସେମାନେ ଟପିଂ କରିଦିଅନ୍ତି। ଆଣ୍ଡ ଦେନ୍ ଚିଜ୍, ଚିଜ୍ ବହୁତ ହି ଏଠି ଫେମସ୍। ଏନି ମେକ୍ସିକାନ୍ ରେଷ୍ଟୁରାଣ୍ଟ ଯାଆନ୍ତୁ, କିଛି ବି ଅର୍ଡ଼ର କରନ୍ତୁ, ତା ଦେହରେ ବଢ଼ିଆସେ ସେମାନେ ଭଲସେ ଆଗ ଚିଜ୍ ଟିକେ ପକାନ୍ତି। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ପ୍ରୋଫେସନାଲି ରୋଲ୍ କରିଥିଲା, ଫଟାଫଟ ତିଆରି ହେଇଯାଏ। ଆଉ ଅଲସୋ ଆମେମାନେ ନେଲୁ ନାଚୋସ୍ ଆଉ ଗୁଆକାମୋଲେ, ବହୁତ ହି ଫେମସ୍ ଥାଏ, ସାଇଡ୍ ଡିସ୍ ଭାବରେ ନିଅନ୍ତି। ଆଣ୍ଡ ତାକୁ ଟିକେ ଟମାଟୋରେ ସିଏ ଟପ୍ କଲା। ଗୁଆକାମୋଲେଟା କିଛି ନୁହେଁ, ଜଷ୍ଟ ଆଭୋକାଡ଼ୋଟାକୁ ଯଦି ଆପଣମାନେ ଗୋଟେ ସ୍ପୁନ୍ କି ଚାମଚ ଧରିକି ସ୍କ୍ରାପ୍ କରିଦେବେ, ସବୁଠୁ ଇଜିଏଷ୍ଟ ୱେ ତାକୁ କାଢ଼ିବା ପାଇଁ କି ତା ଖୋଳପାରୁ। ଆଣ୍ଡ ଦେନ୍ ତାକୁ ମ୍ୟାସ୍ କରିକି ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ିକି ଚୁନଚୁନ କରିକି ପିଆଜ, ଟମାଟର, ଲଙ୍କା ସବୁ ପକେଇକି ଗୋଳେଇ ଦେଲେ ତାକୁ ଗୁଆକାମୋଲେ କୁହନ୍ତି। ଆଉ ତାକୁ ଚିପ୍ସ ସାଙ୍ଗରେ ୟା ନାଚୋସ୍ ସାଙ୍ଗରେ ବଢ଼ିଆସେ ଲଗେଇକି ଖାଇପାରିବେ। ସାଇଡ଼୍ରେ ସାଲସା ଅପ୍ସନ୍ ବି ଥାଏ, ଯେଉଁଟାକି ଟମାଟୋରେ ତିଆରି ହେଇଥାଏ, କିଛି ଇଟାଲିଆନ୍ ହାର୍ ପକେଇକି ତିଆରି ହେଇଥାଏ। ଆଉ ତାର ନାଚୋସ୍ର ବି ଅଲଗା ଭେରିଏସନ୍ସ ବହୁତ ଆସେ, ଯେଉଁଥିରେ କି ହାଲୋପିନୋ, ଟମାଟୋ, ସିଲାଣ୍ଡ୍ରୋ, ଗୁଆକାମୋଲେ ସବୁ ଟପ୍ କରିକି ଖାଆନ୍ତି। ରାଗ ଏଠି ବହୁତ ଖାଆନ୍ତି ମେକ୍ସିକାନ ଲୋକ, ବହୁତ ହି ବେଶୀ ରାଗ ଖାଆନ୍ତି। ତେବେ ଆମ ଲଞ୍ଚ ତ ସରିଗଲା, ଏବେ ଆମମାନେ ଘରକୁ ଫେରୁଛୁ। ବହୁତ ହି ବଢ଼ିଆ ଦିନ ଥିଲା, ବଢ଼ିଆସେ ଖାଇ ବି ନେଲୁ ଆମମାନେ, ଏତେ ଜୋରେ ଭୋକ ବି ଲାଗିଥିଲା। ହେଲେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା। ମୋ ସାଙ୍ଗରେ ଏମିତି ବନେଇ ରୁହନ୍ତି, ଆହୁରି ଅଲଗା ବହୁତ ଗୁଡ଼େ ଭିଡ଼ିଓ ମୁଁ ଆଗକୁ ଆଣିକି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଶା କରୁଛି ଏମିତି କି ଆପଣମାନେ ମୋ ସାଙ୍ଗେ ଯୋଡ଼ି ରହିବେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଦେନ୍ ଶେୟାର କରିବା ଭୁଲିବେନି। ଧନ୍ୟବାଦ।